ହାଏ ଫ୍ରେଣ୍ଡସ୍, ଆଲା ଫୁଡ଼କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମେଳାରେ ମିଳୁଥିବା ରେସିପି କଟଲେଟ୍। ସପ୍ତାହରେ 2ରୁ 3 ଥର ଘରେ ବନେଇକି ମଧ୍ୟ ଖାଇପାରିବେ। ବନ୍ଧାକୋବିକୁ ଟିକେ ବଡ଼ ବଡ଼ ସାଇଜ୍ରେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ସେଥିରେ ଆବଶ୍ୟକ ଅନୁଯାୟୀ ଅଦା, ରସୁଣ, କଞ୍ଚାଲଙ୍କା, ଲୁଣ, ଚିଲି ଫ୍ଲେକ୍ସ, ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ଫୁଡ଼୍ କଲର୍ ଆଡ଼୍ କରିନେବା। 1 କପ୍ ମଇଦା ଆଉ 1/4 କର୍ଣ୍ଣଫ୍ଲୋର୍ ପକାଇ ଭଲ ଭାବରେ ମିକ୍ସ କରିନେବା। ପାଣି ଟିକେ ଆଡ଼୍ କରିବା, ବେଶୀ କରିବା ନାହିଁ। ବେଟରଟି ଗାଢ଼ା ରହିବ। ବେଟରଟି ରେଡ଼ି ହୋଇଗଲା। 5ରୁ 7 ମିନିଟ୍ ଯାଏ ରେଷ୍ଟ କରିନେବା। ଚଟଣି ପ୍ରସ୍ତୁତ କରିବା। କଟା ହୋଇଥିବା ଗୋଟିଏ ଟମାଟର, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ଦେଇ ବାଟି ନେବା। ଏପଟେ ତେଲ ଗରମ ହୋଇଗଲାଣି। ଟିକେ ବଡ଼ ବଡ଼ ସାଇଜ୍ରେ କଟଲେଟ୍ ସବୁକୁ ପକାଇ 5ରୁ 7 ମିନିଟ୍ ଯାଏ ଏପଟ ସେପଟ କରି ଛାଣି ନେବା। ପ୍ରସ୍ତୁତ ହୋଇଗଲା crispy crispy, tasty tasty cutlet. ରେସିପିଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।